ପାଠ ପଢିଲେ ଚେକା ମାରି ବସି ପାଠ ପଢନ୍ତି। ହଁ ଚେକା ମାରନ୍ତି ହେଲା, ତାକୁ ଠାକୁରଙ୍କୁ ନମ କରନ୍ତି ହେଲା, ନମ କରନ୍ତି ପାଠ ପଢନ୍ତି। ହଁ ପାଠ ପଢୁଛ ନା ଏମିତି କରୁଛ? ତିରୁଚ ପଢୁଛ? ବ୍ରହ୍ମା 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 ବିଷ୍ଣୁ ମହେଶ୍ୱର ନମ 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 ନମ। छुट्टी बाबांगर कहीं शनिवार रविवार 2 दिन छुट्टी, मोर कौन गोटे दिन केवल रविवार छुट्टी, मोर भी 2 दिन छुट्टी।